मंदिर पछ पाखरे आउ एक देखिबा भली मांकर भव्य मंदिर एठु दृश्यमान होजे पुराण वर्णित सिंगड़ा नदी। हेलो एवरीवन, जय जगन्नाथ। पुणी एक नुआ भिडियो को आपनको स्वागत। ओडिशा हेउची पुरातन कला संस्कृतिर राज्य। एठारे अनेक पुरातन अलौकिक शक्तिपीठ मान रही सेथिमध्यरु आम अनुगुल जिलार तालचेर थारे एक सर्वपुरातन शक्तिपीठ रही शक्तिपीठ पुरी श्रीक्षेत्र बा श्रीमंदिर श्रीजगन्नाथ मंदिर सहित अंगांगी भाव जड़ित है। आम तालचेर आराध्य देवी बा तालचेर ठाकुराणी माँ हिंगुला देवी शक्तिपीठ। पार्श्वर चित्र चतुर्पार्श्वर चित्र आपण मानक देखी। ओके आसतु भर देखु ये हूँ पछपाखर दृश्य पछपाखर मंदिर पछपाखर दृश्य देखु कारुकार्य एकदम एक्सलेंट हो बहुत बढ़िया हो कारुकार्य पुरी श्रीमंदिर श्रीजगन्नाथ बलभद्र
ଓ ମା ସୁଭଦ୍ରାଙ୍କର ବିଗ୍ରହ ସ୍ଥାପନ ହେଲା ପରେ କଥା ପଡ଼ିଲା ଶ୍ରୀମନ୍ଦିରର ଷାଠିଏ ପୁଟି ଭୋଗ ରୋଷେଇ କରିବ କିଏ ତେ ପୁରୀର ରାଜା ଇନ୍ଦ୍ରଦୁନ ତାଙ୍କୁ ସ୍ୱପ୍ନ ଦେଶ ହେଲା ଯେ ବିଦର୍ଭ ରାଜାର ରାଜା ନଳ ତାଙ୍କର ଇଷ୍ଟଦେବୀ ମା ହିଙ୍ଗୁଳା କେବଳ ଏଇ ଷାଠିଏ ପୁଟି ଭୋଗ ହିଁ ରୋଷେଇ କରିପାରିବେ ତାଙ୍କ ଛଡ଼ା ଏଇ ଭୋଗ ଆଉ କେହି ରୋଷେଇ କରିପାରିବେ ନାହିଁ ଆଦେଶ ହେଲା ଯେ ନଳରାଜା ମାଆଙ୍କୁ ନେଇ ପୁରୀ ଆସିବେ ଆଉ ତାହା ହିଁ ହେଲା ନଳରାଜା ବିଦର୍ଭ ରାଜ୍ୟର ରାଜା ନଳରାଜା ମାଆଙ୍କୁ ନେଇ ପୁରୀ ଆସିଲେ ଏଇ ଗୋପାଳ ପ୍ରସାଦ ବା ଆମ ତାଳଚେର ଗୋପାଳ ପ୍ରସାଦ ରାସ୍ତା ଦେଇକି ଚାଲିଥାନ୍ତି ଆଗେ ଆଗେ ମାଆ ଚାଲିଥାନ୍ତି ପଛେ ପଛେ ଏ ଗୋପାଳ ପ୍ରସାଦ ନିକଟରେ ରାଜାଙ୍କୁ ବିଶ୍ରାମ ନେବା ପାଇଁ ପଡ଼ିଲା ବିଶ୍ରାମ ନେବା ପରେ ରାଜା ଦେଖିଲେ ଯେ ମାଆଙ୍କ ମାଆ ଆଉ ତାଙ୍କ ପାଖରେ ନାହାନ୍ତି ରାଜାଙ୍କର କଥା ଭାଳେଣୀ ପଡ଼ିଗଲା ସେ ମାଆଙ୍କୁ ବହୁତ କାକୁତି ମିନତି ହେଲେ ଆଉ ବିନୟ ଅନୁରୋଧ ବି କଲେ ମାଆ ତାଙ୍କ ବିନୟ ଅନୁରୋଧରେ ସନ୍ତୁଷ୍ଟ ହେଲେ ଆଉ ପୁଣି ଆବିର୍ଭାବ ହୋଇ କହିଲେ ଆଜିଠାରୁ ମୁଁ ଏଇଠାରେ ରହିବି ଏ ଜାଗା ମୋତେ ବହୁତ ଶାନ୍ତି ଦେଉଛି ଆଉ ଏଇଠାରେ ରହି ହିଁ ମୁଁ ପୁରୀ ଶ୍ରୀମନ୍ଦିରର ମହାପ୍ରସାଦ ବା ଷାଠିଏ ପୁଟି ଭୋଗ ରାନ୍ଧିବି ଆଉ ତାହା ହିଁ ହେଲା ସେହିଦିନଠାରୁ ମାଆ ହିଙ୍ଗୁଳା ଏଠି ପୂଜା ପାଇଲେ ଆଉ ତାଳଚେରଗଡ଼ର ମାଆ ଠାକୁରାଣୀ ରୂପରେ ଆବିର୍ଭାବ ହୋଇଗଲା ବହିଯାଉଥିବା ସିଙ୍ଗଡ଼ା ନଦୀ କୂଳରେ ମାଆ ପୂଜା ପାଇଲେ ଏ ବର୍ଷ ଚୈତ୍ର ଶୁକ୍ଳ ପକ୍ଷ ବିଷ୍ଣୁ ଦମନ ଚତୁର୍ଦ୍ଦଶୀରେ ମାଆଙ୍କର ଏକ ଭବ୍ୟ ବା ବିରାଟ ଯାତ୍ରା ଆରମ୍ଭ ହୁଏ ଏଠି ହଜାର ହଜାର ଲକ୍ଷ ଲକ୍ଷ ଲୋକ ଓଡ଼ିଶାର ପ୍ରତ୍ୟେକ ଅଞ୍ଚଳରୁ ମାଆଙ୍କୁ ଦର୍ଶନ ପାଇଁ ଏଠିକି ଆସିଥାନ୍ତି ଯାତ୍ରା ଦିନ ମାଆ ଅଗ୍ନିସ୍ୱରୂପ ରୂପରେ ଦେଖାଦେଇଥାନ୍ତି ଭକ୍ତ ସମାଜକୁ ଯାତ୍ରା ନଅ ଦିନ ଧରି ଚାଲି ଲାଗି ରହେ ଯାତ୍ରା ଶେଷ ଦିନ ମାଆଙ୍କର ଶୀତଳା ପର୍ବ ଆରମ୍ଭ ହୁଏ ଆଉ ଗୋଟେ ଲୋକ କଥା ଅଛି ଯେ ହିଙ୍ଗୁଳା ଯାତ୍ରା ଦିନ ପୁରୀ ଶ୍ରୀକ୍ଷେତ୍ର ଶ୍ରୀମନ୍ଦିରରେ ଷାଠିଏ ପଉଟି ଭୋଗ ବନ୍ଦ ରହେ କ'ଣ ପାଇଁ ନା ମାଆ ସେଦିନ ଯାଇନଥାନ୍ତି ମାଆ ଏଇଠି ପୂଜା ପାଇଁତି ତେଣୁ ଶ୍ରୀମନ୍ଦିର ଶ୍ରୀକ୍ଷେତ୍ରରେ ଷାଠିଏ ପଉଟି ସେଦିନ ବନ୍ଦ ରହେ ଏ ହେଉଛି ସିଙ୍ଗଡ଼ା ନଦୀ ପୁରାଣ ବର୍ଣ୍ଣିତ ସିଙ୍ଗଡ଼ା ନଦୀ ସିଙ୍ଗଡ଼ା ନଦୀର କୂଳରେ ମାଆଙ୍କର ଭବ୍ୟ ମନ୍ଦିର ଦେଖନ୍ତୁ ମାଆଙ୍କର ଭବ୍ୟ ମନ୍ଦିର ଏଠୁ ଦେଖାଯାଉଛି ଏଇଠି ମାଆ ଆବିର୍ଭାବ ହୋଇଥିଲେ ଙ୍କର ପଛ ପାଖରେ ମା ମନ୍ଦିର ପଛ ପାଖରେ ଆଉ ଏକ ଦେଖିବା ଭଳି ମାନେ ମଠ ଅଛି ଦେଖନ୍ତୁ ମଠକୁ ସେଇଟା ଦେଖିବା ଭଳି ବହୁତ ସୁନ୍ଦର ଲାଗେ ସେ ମଠକୁ ଆମେ ବର୍ତ୍ତମାନ ମଠର ଟିକେ ଝଲକ ଆପଣମାନଙ୍କୁ ବି ଦେଖେଇବି ଭିଡ଼ିଓ ମାଧ୍ୟମରେ ଏ ହେଉଛି ଭଗବାନ ଶିବଶଙ୍କର ମା ପାର୍ବତୀ ତାଙ୍କ ପାଖରେ ଅଛନ୍ତି ଗଣେଶ ଏଇଠୁ ସିଧା ଦୃଶ୍ୟମାନ ହେଉଛି ମାଆଙ୍କର ମନ୍ଦିର ଦେଖନ୍ତୁ ସେଇ ହେଉଛି